ବିଜୁ ପଟ୍ଟନାୟକ ଜୟନ୍ତୀ ଉପଲକ୍ଷେ ଦାଦା ତିକିନ ଚେଚୁକିନ ପ୍ରୋଗ୍ରାମ କୁ ଦହ କାନ ଆବ ବାଙ୍ଗରିପୁସେରେ ଆଦ କିନ ଲେଇ ଜଙ୍ଗାନ ହେନା ସାନାମ କୋ ଜୋହାର ଯାହାଇ କୋ ଦଳ ହେପରାଉ ରେ ଯାହାଇ କୋ ବନ ସେଲତ ବଡା କନା ଆଦ ସାନାମ କୋ ବନ ବଡାଇ କା ଓଡିଶା ଦିସମ ରେ ମେନ ଦୁର୍ବାର ନେତା ତାହେ କନା ଭାରତ ଦିସମ ପୁରଗେଲ ରେ ଉନକିନା ଯାହା ଜଡାଉ ତାହେ କନା ଗୋଡ ତାହେ କନା ଉନକିନ ବିଜୁ ପଟ୍ଟନାୟକ ତିକିନା 107 ସେରମ ପୁର ଜନମ ମହା ମହିତରେ ମାନେ ବାଙ୍ଗରିପୁସି ବ୍ଲକ ପାହାଟା ଖନ ବିଜୁ ଜନତା ଦଳ ପାହାଟା ଖନ ମିଟି ମାରାଥନ ଦଳ ରେନା ବ୍ୟବସ୍ଥା ହେକନା ଅନା ଦ ସିମ୍ବଳ ମନ୍ଦିର ଖନ ଏହବ କତେ ଷ୍ଟେସନ ବାଙ୍ଗରିପୁସି ଷ୍ଟେସନ ରେନା ଯାହା ମନ୍ଦିର ମେନା ଅନା ମନ୍ଦିର ରେ ବନ ସେଟର ଆର ଯାହା ପୁଇଲୁ ତିକିନ ସେଟର ଅନକିନ ତ 10,000 ପାଟି ପାହାଟା ଖନ ଆର 5,000 ଦସାର ଆର ତେସାର ଦ 3,000 ଦହ ହେକନା ଆର ଯାହା ସେଲେଦ ରେନା ମନେ ମେନା ତାବନା ଆପେ କୋ ପାଟି ଅଫିସ ବାଙ୍ଗରିପୁସି ରେ ଅଣ୍ଡେ ରେଜିଷ୍ଟ୍ରେସନ ଚଲୁ ହେକନା ଆର ରେଜିଷ୍ଟ୍ରେସନ ସାଥେ ଆପଣଙ୍କ ଫୋନ ନମ୍ବର ପେ ଏମା ତାହେଲେ ଖାନ ନା ପ୍ରୋଗ୍ରାମ ରେ ନା ଓକା ସମୟ ରେ ଚେତ ହୁଏ ଆଲେ ମେସେଜ ଲେ ମାପେ ଆଦ ଦାଦା ଆର ମେଟା ନାଇଁ କୁଲି ଯାବି ନା ଦାଦା ବୟସ ସୀମା ଦ ବୟସ ସୀମା ଦ ଓକା ନାଇଁ ଆଚ୍ଛା ଗିଦ୍ରେ ମାନେ ହଁ ହାଇ ସ୍କୁଲ ହାଇ ସ୍କୁଲ ଗିଦ୍ରେ ହଁ ଦଳ ଦାଳେ ଅଛି ଯଦି ଆବୋ ଯଦି ରାତା ଜୀବନ କୁଳା କୋ ଯଦି ଦରିଆ ଏବିଲିଟି ମେନା ଏନଖାନ ତ ପୁରା ସେଟର ତାବନ ପେ ଅନା ବେଙ୍ଗରିପୁସି ଅଫିସ ଅନ୍ରେ ରେଜିଷ୍ଟ୍ରେସନ ଚାଲୁ କାନା ଆଦ ଅକ୍ତ ମିଲନା ତେ ଆବୋ ନା ପାର୍ଟିସିପେଟ ହାତା ହେଲେ ଏନଖାନ ଆବୋଗେ ବାଙ୍ଗରିପୁସି ବ୍ଲକ ପୁରା ସେଟର ରେଜିଷ୍ଟ୍ରେସନ।